ଘର କରିବା ଯେତିକି କଷ୍ଟ, ତାକୁ ସଫାସୁତୁରା ରଖିବା ଆହୁରି ଅଧିକା କଷ୍ଟ। ଖାଲି ଘର କରିଦେଲେ ବାହାଦୁରୀ ନୁହଁ, ତାକୁ ଯତ୍ନ ନେବାରେ ବାହାଦୁରୀ ଅଛି। ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦ୍ୱାରା ମାଙ୍କୁ, ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରିଥାଏ, ଯାହାଦ୍ୱାରା ମାଙ୍କର ଆଶୀର୍ବାଦ ସବୁବେଳେ ସେଇ ଘର ଉପରେ ବନିକି ରହିଥାଏ। ସନାତନ ଧର୍ମ ଏବଂ ପୁରାଣ ଶାସ୍ତ୍ରରେ କିଛି ଏମିତି ରହସ୍ୟମୟ ଶୁଭ ସଂକେତ ଉପରେ ବର୍ଣ୍ଣନା କରାଯାଇଛି। ଚାଲନ୍ତୁ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ କ'ଣ ସଂକେତ ଦ୍ୱାରା ଆପଣ ଜାଣିବେ ମାଙ୍କର ଆପଣଙ୍କ ଉପରେ, ଆପଣଙ୍କ ଘର ଉପରେ ଆଶୀର୍ବାଦ ରହିଛି। ଯଦି ସେଇ ସଂକେତ ଗୁଡ଼ିକ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ତେବେ ନିଶ୍ଚିନ୍ତ ବୁଝିଯିବେ କି ଆପଣଙ୍କ ସୌଭାଗ୍ୟର ସୂର୍ଯ୍ୟ ନିଶ୍ଚିନ୍ତ ଉଦୟ ହେବାକୁ ଲାଗୁଛି। ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କୁ ଚଞ୍ଚଳା ବୋଲି କୁହାଯାଏ। ସେ ଗୋଟେ ଜାଗାରେ ସ୍ଥିର ହୋଇ ରହିପାରନ୍ତି ନାହିଁ, କିନ୍ତୁ ଯେଉଁଠି ଶୁଦ୍ଧତା, ସ୍ୱଚ୍ଛତା ଥାଏ, ସେଠି ସକାରାତ୍ମକତା ମଧ୍ୟ ଥାଏ ଆଉ ସେଇ ଜାଗାରେ ମା ଲକ୍ଷ୍ମୀ ରହିବା ପାଇଁ ପସନ୍ଦ କରନ୍ତି ବା ବିଜୟମାନ କରନ୍ତି। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ହିସାବରେ କିଛି କଥା ଏମିତି ଥାଏ, ଯାହାକି ଆମକୁ ସାଧାରଣ ଲାଗିପାରେ, ହେଲେ ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, ଯାହାକୁ ଆମେ ନିଶ୍ଚିନ୍ତ ବୁଝିବା ଦରକାର, ଅଣଦେଖା କରିବା କଥା ନୁହେଁ। ପ୍ରଥମ ସଂକେତ ହେଉଛି ଘର ଭିତରକୁ ପିମ୍ପୁଡ଼ି ହଠାତ୍ ଆଗମନ କରିବା। ହଠାତ୍ ଆପଣଙ୍କ ଘରକୁ କଳା ପିମ୍ପୁଡ଼ି ଆଗମନ କଲେ ଜାଣିବେ ଏହା ମାଙ୍କର ଆଶୀର୍ବାଦ ଅଟେ। ଆଉ ଏଇ ପିମ୍ପୁଡ଼ି ଖାଦ୍ୟ ପଦାର୍ଥ ଧରିକି ଲାଇନ୍ ହେଇକି ଯିବାର ଦେଖୁଥିଲେ ଆପଣ ନିଶ୍ଚିନ୍ତ ତାଙ୍କୁ ଖାଦ୍ୟ ପଦାର୍ଥ ଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଆପଣଙ୍କୁ ମିଳିଥାଏ ଧନ ପ୍ରାପ୍ତି ହେବାର। ଦ୍ୱିତୀୟ ସଂକେତ, ଯଦି ଆପଣଙ୍କ ଘର ପାଖରେ କିମ୍ବା ଆପଣଙ୍କ ବାଲକୁନିରେ କି ଘର ଗଛ ଯେଉଁଠି ଅଛି ଆପଣଙ୍କର, ସେଠି ଯଦି ବସା ବାନ୍ଧୁଛି କି ଚଢ଼େଇ ଆସିକି, ତାହେଲେ ବୁଝିଯିବେ ଆପଣଙ୍କର ଘରର ଯେଉଁ ବାସ୍ତୁ ଦୋଷ ଅଛି, ତାହା ଧୀରେ ଧୀରେ ସେଟା କଟି ଯାଉଛି, ବାସ୍ତୁ ଦୋଷ ଦୂର ହେଇଯାଉଛି। ତେଣୁ ଆପଣ ସେହି ଚଢ଼େଇଙ୍କ ବସା ଭାଙ୍ଗିବେନି କିମ୍ବା ସେ ଚଢ଼େଇକୁ ବାହାର କରିବେନି। ଯଦି ଆପଣ ହଠାତ୍ ରାତିରେ ପେଚା ଦେଖୁଛନ୍ତି କିମ୍ବା ପେଚାର ଶବ୍ଦ ଶୁଣୁଛନ୍ତି, ଏହା ବି ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଏହାର ଅର୍ଥ ହେଉଛି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ସ୍ୱପ୍ନ ଉପରେ ଆସନ୍ତୁ ଆମେ ଜାଣିବା, ସ୍ୱପ୍ନ କ'ଣ ଦେଖିଲେ ତାହା ଦ୍ୱାରା ମଧ୍ୟ ଆପଣଙ୍କୁ ସଂକେତ ମିଳିଥାଏ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ସ୍ୱପ୍ନରେ ଧଳା ଗାଈ, ହାତୀ କିମ୍ବା ନଡ଼ିଆ ଦେଖୁଛନ୍ତି, ତେବେ ଜାଣିବେ ଆପଣଙ୍କ ପୂଜାରେ, ଆପଣଙ୍କ ଭକ୍ତିରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ଅଛନ୍ତି। ଯଦି ସ୍ୱପ୍ନରେ ଆପଣ ଏମିତି ଦେଖନ୍ତି କି ନିଜକୁ ଯଦି ଜଳାଶୟ ପାଖରେ, ନଈ ପାଖରେ କିମ୍ବା ଆପଣଙ୍କର କୌଣସି ଜଳ ଥିବା ସ୍ଥାନରେ ସେଠି ଆପଣ ନିଜକୁ ଆପଣ ସେଠି ବସିଥିବାର ଦେଖୁଛନ୍ତି, ତେବେ ଜାଣିନେବେ କି ଆପଣଙ୍କର ସମୟ, ଯେଉଁଟା ଆପଣ ଆର୍ଥିକ ସମୟ, ସେଟା ଆପଣଙ୍କର ଉନ୍ନତି ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଗୋଟେ ସ୍ୱପ୍ନ, ଯାହାକି ଝିଅଟି ଯଦି ଆପଣଙ୍କ ସ୍ୱପ୍ନରେ ନାଚୁଛି କିମ୍ବା ଝିଅଟି ବହୁତ ହସୁଛି, ଗୋଟେ ଛୋଟ ଝିଅଟି, ତାହେଲେ ଆପଣ ଏଥିରୁ ମଧ୍ୟ ଜାଣିବେ କି ଏହା ମା ଲକ୍ଷ୍ମୀଙ୍କ ସ୍ୱରୂପ। ମା ଲକ୍ଷ୍ମୀଙ୍କୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି ଆଉ ମା ଲକ୍ଷ୍ମୀଙ୍କ ଆପଣଙ୍କ ଉପରେ ଆଶୀର୍ବାଦ ମଧ୍ୟ ଅଛି। ଯଦି କେତେବେଳେ ଆପଣ ସକାଳୁ ସକାଳୁ ଆପଣ ଯେତେବେଳେ ଉଠୁଛନ୍ତି, ସେତେବେଳେ ଆପଣଙ୍କୁ ହଠାତ୍ କାନରେ ଘଣ୍ଟି ଶବ୍ଦ କିମ୍ବା ଶଙ୍ଖ ଶବ୍ଦ ଯଦି ଆପଣ ଶୁଣୁଛନ୍ତି, ତାହେଲେ ଆପଣ ଜାଣିବେ କି ଆପଣଙ୍କ ଜୀବନ ଆଗକୁ ପଜିଟିଭିଟିରେ ପରିବର୍ତ୍ତନ ହେଉଛି। ଯେତେ ନେଗେଟିଭ୍ ଚିନ୍ତାଧାରା ମାଇଣ୍ଡକୁ ଆସେ, ସେସବୁ ଦୂର ହୋଇକି ସକାରାତ୍ମକତା ଉର୍ଜା ସୃଷ୍ଟି ହେଉଛି। ଯଦି ଆପଣ ବାହାରକୁ ଗଲାବେଳେ ଦେଖୁଛନ୍ତି କି କେହି ବ୍ୟକ୍ତି ଜଣକ ଘର ଝାଡ଼ୁ କରୁଛି, ତେବେ ତାହାର ଅର୍ଥ ହେଉଛି ଏହା ଅତ୍ୟନ୍ତ ଶୁଭ ଅଟେ ଏବଂ ଆପଣ ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି, ଏହା ନିଶ୍ଚିନ୍ତ ଭାବରେ ସଫଳ ହେବ। ଦେଖନ୍ତୁ, ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମନାଯାଏ। ଝାଡ଼ୁ ବହୁତ ଶୁଭ ଏବଂ ଝାଡ଼ୁକୁ ନେଇକି କିଛି କଥା ଅଛି, ଯାହାକି ଆପଣ ନିହାତି ମାନିବା ମଧ୍ୟ ଦରକାର। ଝାଡ଼ୁକୁ କେବେ ଆପଣ ଯଦି ଆପଣ ରଖୁଛନ୍ତି, ତେବେ ତାକୁ ଲୁଚେଇକି ରଖିବେ ସବୁବେଳେ ଝାଡ଼ୁକୁ, କି ବାହାର ଲୋକ ଯେମିତି ଆସିଲେ ହଠାତ୍ ଝାଡ଼ୁ ଉପରେ ନଜର ନ ପଡ଼ିବା ଦରକାର। ଏବଂ ଯେଉଁଠି ବି ଲୁଚେଇକି ରଖନ୍ତୁ, କିନ୍ତୁ ଖଟ ତଳେ ଏବଂ ଟେବୁଲ ତଳେ ଏହାକୁ ଲୁଚେଇକି ରଖିବେ ନାହିଁ। ଆଉ ଗୋଟେ କଥା ହେଉଛି, ଯଦି ଝାଡ଼ୁ ଆପଣ କଲାବେଳେ ଭୁଲରେ ଗୋଡ଼ରେ ବାଜୁଛି, ଆପଣଙ୍କର ବାଜୁ କିମ୍ବା ଆଉ କାହାର ବି, ଯଦି ଭୁଲ ବଶତଃ ଆପଣଙ୍କର ଝାଡ଼ୁରେ ଗୋଡ଼ ବାଜୁଛି, ତେବେ ଝାଡ଼ୁଙ୍କୁ ମୁଣ୍ଡରେ ଲଗେଇକି ନମସ୍କାର କରିକି କ୍ଷମା ପ୍ରାର୍ଥନା କରିବା ଦରକାର। ଘର ଯେତେବେଳେ ଆପଣ ଝାଡ଼ୁ ଲଗାଉଛନ୍ତି ନା, ସେତେବେଳେ ସବୁବେଳେ ଆପଣ ଧ୍ୟାନ ଦେବେ, ରୋଷେଇ ଘର ପ୍ରଥମେ ଝାଡ଼ୁ କରିବେ, ତାପରେ ଅନ୍ୟାନ୍ୟ ରୁମ୍ ଆପଣ ଝାଡ଼ୁ କରିପାରିବେ। ଆଉ ସବୁବେଳେ ଅଳିଆଟା ଘରୁ ବାହାରକୁ ବାହାରିକି କରି କାଢ଼ିଦେବେ। ଏମିତି ନାହିଁ କି ଘରୁ ଅଳିଆ କଲେ ଗୋଟେ ଏକତ୍ର କରିକି ଡଷ୍ଟବିନ୍ ରଖିବେ, ତାହା ନୁହଁ। ସବୁବେଳେ ଝାଡ଼ୁ କରିକି ଅଳିଆଟା ବାହାରକୁ କାଢ଼ିବେ, ଯାହାଦ୍ୱାରା କି ନକାରାତ୍ମକ ଶକ୍ତି ସେଇଟା ବାହାରକୁ ପଳାଇଯାଏ ପ୍ରତିଦିନ ଝାଡ଼ୁ କରିବା ଦ୍ୱାରା। ସେଥିଲାଗି କୁହନ୍ତି ଝାଡ଼ୁ ପ୍ରତିଦିନ କରିବା ଦରକାର। ଯଦି ଟାଇମ୍ ବି ହେଉନି ଭଲସେ ଝାଡ଼ୁ ମାରିବା ପାଇଁ, କିନ୍ତୁ ଏମିତି ଗୋଟେ ମାନେ ଶାସ୍ତ୍ର ଯାହା ଅଛି ସେଇ ହିସାବରେ ଦେଖିବାକୁ ଗଲେ ଆପଣ ସବୁ ରୁମ୍ରେ ଏମିତି ଏମିତି ଖାଲି ଝାଡ଼ୁ ବି ମାରିପାରିବେ, ଯାହା ପାଇଁ ଟାଇମ୍ ନାହିଁ। ଆଉ ଯେତେବେଳେ ଟାଇମ୍ ହେଉଛି, ଭଲସେ ଆରାମରେ ଆପଣ ଝାଡ଼ୁ କରିପାରିବେ। ଝାଡ଼ୁକୁ ଯେତେବେଳେ ରଖୁଛନ୍ତି, ସେତେବେଳେ ସବୁବେଳେ ଶୁଆଇକି ରଖିବେ, କେବେ ଠିଆ କରିକି ଝାଡ଼ୁକୁ ରଖିବେ ନାହିଁ। ଆଉ ଗୋଟେ ଶୁଭ ସଂକେତ ଉପରେ ଚାଲନ୍ତୁ ଆମେ ଜାଣିବା କି ତୁଳସୀ ଗଛ ଯଦି ସବୁବେଳେ ସବୁଜ ସୁନ୍ଦର ରହେ ଏବଂ ମଞ୍ଜରୀ ତା ଦେହରେ ଆସିଯାଏ, ମଞ୍ଜି ଆସିଯାଏ, ତାହେଲେ ଜାଣିବେ ଆପଣଙ୍କର ଘର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି। କାରଣ ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ, ମା ଲକ୍ଷ୍ମୀଙ୍କର ବୋଲି କୁହାଯାଏ। ତେଣୁ ଆପଣ ସେଇଠୁ ଜାଣିପାରିବେ। ଯଦି ଆପଣ ତୁଳସୀ ଗଛଟି ଯତ୍ନ ନେଲା ପରେ ମଧ୍ୟ ତାହା ସତେଜ ରହୁନି ଏବଂ ଝାଉଁଳି ଯାଉଛି ବା ମରିଯାଉଛି, ତାହେଲେ ଜାଣିବେ ଏହା ଖରାପ ସଂକେତ ଅଟେ। ସେଥିପାଇଁ ଆପଣ ପ୍ରତିକାର ଏମିତି କରିବେ, ପ୍ରତିଦିନ ଆପଣ ତୁଳସୀ ଗଛ ମୂଳେ ସନ୍ଧ୍ୟାରେ ଘିଅ ଦୀପଟି ନିଶ୍ଚିନ୍ତ ଜାଳନ୍ତୁ। ଆପଣଙ୍କର ଯାହା ବି ବାସ୍ତୁଦୋଷ ଥିବ, ତାହା ଆପଣଙ୍କର ଦୂର ହେଇଯିବ। ତୁଳସୀ ଗଛର ପୂଜା ବିଧି ଏବଂ ତୁଳସୀ ଗଛ ଘରେ ରହିବା ଦ୍ୱାରା କ'ଣ କ'ଣ ଘରକୁ ଶୁଭ ହୋଇଥାଏ ଏବଂ କ'ଣ ବାସ୍ତୁକୁ ଇଫେକ୍ଟ କରିଥାଏ, ତାହା ଉପରେ ଅଲରେଡ଼ି ମୋର ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆପଣ ଏମିତି କେବେ ଅନୁଭବ କରିଥିବେ କି ହଠାତ୍ ଆପଣଙ୍କୁ ଖୁସି ଲାଗିବ, ହଠାତ୍ ଆପଣଙ୍କୁ ଭଲ ଲାଗିବ ସବୁ ଜିନିଷ, ବେଳେବେଳେ ଏମିତି ଚିଡ଼ଚିଡ଼ା ଲାଗେ। ତ ସେଟା ସେମିତି ନ ଲାଗିକି ସବୁବେଳେ ମନ ଖୁସି ରହିବ, ଆପଣ ଜାଣିବେ ଆପଣଙ୍କର ଭାଗ୍ୟର ଦେବୀ ଆପଣଙ୍କ ଘରେ ବାସ କରୁଛନ୍ତି ବୋଲି। ଯଦି ଆପଣ ଦେଖୁଛନ୍ତି ଘର ପାଖକୁ ହଳଦିଆ ପ୍ରଜାପତି ଘରକୁ ଆସୁଛି, ତେବେ ଆପଣ ଏଥିରୁ ନିଶ୍ଚିନ୍ତ ଭାବରେ ଜାଣିବେ ଯେ ନିଶ୍ଚିନ୍ତ ଆପଣଙ୍କ ଭବିଷ୍ୟତରେ ଆପଣଙ୍କ ସହ କିଛି ଶୁଭ ଘଟିବା ପାଇଁ ଯାଉଛି, କିଛି ଭଲ ଘଟିବା ପାଇଁ ଯାଉଛି। ଯଦି ଆପଣ କେତେବେଳେ ଘରୁ ବାହାରିକି ଯାଉଛନ୍ତି କିମ୍ବା ବାହାରେ ଗଲାବେଳେ ମଧ୍ୟ ଦେଖୁଛନ୍ତି ଗୋଟେ ଗାଈଟି ତା ବାଛୁରୀକୁ ଖୁଆଇବାର ଦେଖୁଛନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ଅଟେ। ଗାଈରେ 33 କୋଟି ଦେବତା ବାସ କରନ୍ତି। ତେଣୁ ଆପଣ ଏହା ଯଦି ଦେଖୁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ମାନେ ନିଶ୍ଚିନ୍ତ ଭାବରେ ଜାଣିଯିବେ ଯେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି, କିଛି ଧନ ଆପଣଙ୍କୁ ମିଳିବାର ଅଛି। ମା ଲକ୍ଷ୍ମୀ ଖାଲି ଧନର ଦେବୀ ନୁହନ୍ତି, ସିଏ ହେଉଛନ୍ତି ସୁଖ ସମୃଦ୍ଧିର ମଧ୍ୟ ଦେବୀ। ତେଣୁ ଘରକୁ ପରିଷ୍କାର ପରିଚ୍ଛନ୍ନ, ଶୁଦ୍ଧତା, ମନକୁ ମଧ୍ୟ ପରିଷ୍କାର ଶୁଦ୍ଧତା ରଖିକି ମାଙ୍କୁ ପୂଜା କରିବା ଦ୍ୱାରା ମା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ମା ଯେଉଁଠି ସନ୍ତୁଷ୍ଟ ହୁଅନ୍ତି, ସେଠି ତାଙ୍କୁ କେହି ବି ଅଟକେଇ ପାରନ୍ତିନି। ଆମେମାନେ ତାହାର ପ୍ରମାଣ ଜାଣିଛେ। ଶ୍ରେୟା ଚଣ୍ଡାଳୁଣୀ ଘରକୁ ଯିବା ପାଇଁ ତାଙ୍କର ସ୍ୱାମୀ ଯିଏକି ଜଗନ୍ନାଥ ଯେବେ ଅଟକେଇଥିଲେ, ତାଙ୍କୁ ମଧ୍ୟ ସେ ମାନିନଥିଲେ। ସେତେବେଳେ ତାଙ୍କ ଭକ୍ତର ସ୍ୱଚ୍ଛତା ଏବଂ ଭକ୍ତି ଏଇସବୁ ଜିନିଷ ଦେଖିକି ତାଙ୍କ ପାଖରେ ସିଏ ଆସିକି ଆବିର୍ଭାବ ହେଇଥିଲେ। ତ ସେଇଭଳି ଭାବେ ଘର କରିଦେଲେ ହେବନି, ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦ୍ୱାରା ମାଙ୍କ ଆଗମନ ହୋଇଥାଏ। ଆଉ ମା ଆସିଲେ ଘରେ ସୁଖ ସମୃଦ୍ଧି, ଧନ ସବୁକିଛି ଆଣିକି ଆସନ୍ତି। ତେଣୁ ସବୁବେଳେ ଘରକୁ ସ୍ୱଚ୍ଛ ରଖିବା ଗୋଟେ ନାରୀର କର୍ତ୍ତବ୍ୟ। ଆଉ ଆମେ କରିବା ଦ୍ୱାରା ସେଇ କାମ ଆମ ହଜବେଣ୍ଡମାନଙ୍କୁ ମାଙ୍କର ଆଶୀର୍ବାଦ ମିଳେ, ଯାହାଦ୍ୱାରା ଆମ ଘରକୁ ଧନ ମଧ୍ୟ ଆସିଥାଏ। ଦର୍ଶକ ବନ୍ଧୁ, ଆମେ ଜାଣିଲେ ଏଇ ଭିଡ଼ିଓରେ ଆମକୁ ଯେଉଁ ସବୁ ଏଇସବୁ ଜିନିଷ ଯଦି ଆପଣଙ୍କ ସହିତ ଘଟୁଛି, ଆପଣ ଜାଣିବେ କି ମାଙ୍କ ଆଶୀର୍ବାଦ ଅଛି। ତ ମୁଁ ଆର ନେକ୍ସଟ ପାର୍ଟ ମଧ୍ୟ ଆଣିବି, ଏହା କେଉଁ ବେଳାରେ ଦେଖିଲେ ଯାହାକି ସମ୍ପୂର୍ଣ୍ଣ ସତ ହୁଏ ବୋଲି ମାନ୍ୟତା ରହିଛି ଏବଂ ଆଉ କିଛି ଜିନିଷ ଅଛି ଯାହାଦ୍ୱାରା ମଧ୍ୟ ଆପଣଙ୍କୁ ଲାଗେ କି ଆପଣଙ୍କ ସହିତ ଭଗବାନ ଅଛନ୍ତି, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ଆଣିବା ପାଇଁ ଯାଉଛି। ଯଦି ଆପଣ ସେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେଇଥିବେ। ଆପଣଙ୍କ ଚ୍ୟାନେଲରେ ସେଟା ଆସିଯିବ କି ଯେବେ ମୁଁ ଭିଡ଼ିଓ ଛାଡ଼ିବି, ଅପଲୋଡ଼ କରିବି। ତ ଆଜି ପାଇଁ ମୁଁ ଏଠି ରହୁଛି। ଆଉ ନେକ୍ସଟ ଭିଡ଼ିଓ ଯେବେ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆଣିବି। ତା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣଙ୍କର ଗୋଟେ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ, ତେଣୁ ପ୍ଲିଜ୍ ସପୋର୍ଟ କରିବେ। ରହୁଛି, ନମସ୍କାର, ଧନ୍ୟବାଦ।